ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ମାଲିକ ଆପଣଙ୍କ ଉପରେ ସବୁବେଳେ ଗେରେ ଗେରେ ହଉଛି, ମାନେ ଚିଡୁଛି, ମାନେ ଗାଳି କରୁଛି, ବିଳମ୍ବରେ ପହଞ୍ଚିଲେ ଗେରେ ଗେରେ, କାମ ନ କଲେ ଗେରେ ଗେରେ, ଜଲ୍ଦି ପଳେଇଲେ ଗେରେ ଗେରେ, ମାନେ ଆପଣଙ୍କୁ ଗାଳି କରୁଛି, ତାହେଲେ ସେ ଗାଳିକି ଆପଣ କେମିତି ବନ୍ଦ କରିବେ? ମନେ ରଖିଥିବେ ଆଜ୍ଞା, ସିତୁ ଦାସ କହୁଛି, ଆପଣ କାମକୁ ଗଲାବେଳେ 10 ଟଙ୍କାର ପାନ ଭାଙ୍ଗି ନିଅନ୍ତୁ। ଆପଣ ବିଳମ୍ବ ହେଇଗଲେ ଆପଣ ମାଲିକ ଆପଣଙ୍କୁ ଗାଳି କରିବେ। ଯେତେବେଳେ ଗାଳି କରିବାକୁ ଯାଉଥିବେ, ଏ 10 ଟଙ୍କାର ପାନ ତାଙ୍କ ପାଟିରେ ଗେବି ଦେବେ। ଦେଖିବେ ଆଜ୍ଞା, ଇଉ ଘିଉ ଇଉ ଘିଉ ଇଉ ଘିଉ ଛଡା ଆଉ କିଛି ସେ କହିପାରିବେନି। ମାନିଲେ ମଙ୍ଗଳ ହବ। ଏ ବାପା, ଏ ମୋ ପ୍ରବଚନ ସରିନି, କଣ ଏମିତି ଉଛ ନଉଛୁ? ହଁ, ରଖ ତମ ପ୍ରବଚନ। ଯେତିକି ପଇସା ଦେଇଥିଲେ, ତାଠାରୁ ଦି ଡବଲ ପ୍ରବଚନ ତମେ ଦେଇ ସାରିଲେ। ତମେ ଯୋଉ ୱେବସାଇଟ୍ କହିଲ, ସାଡେ ଗାଁ ଲୋକ ମାଡ଼ ପିଟି ହେଇ ମଲେ। ଏ ବାପା, ଲାଷ୍ଟକୁ ବି ଲଗେଇନାହାନ୍ତି କି? ନା, ସେ କଣ ଲଗେଇଛନ୍ତି କି ନାହିଁ ମୁଁ ଜାଣିନି। ସାଡେ ନାଚ ବାଲି ଆସିବେ ପାଇଁ ଦେଲା। ଏ ବାପା, ଶୁଣ, ପ୍ରବଚନ ସରୁ ତୁ ନବୁ ଆଉ କଣ? ନା ନା ନା। ଆରେ ବାପା, ଏଇ, ଆରେ ବାପା, ଏଇ ଆ ତ ସେ ଲଙ୍ଗଳା ନାଚ ଦେଖିବା। ଆଉ କମିଟି ବାଲା କିଏ ଅଛ? ପଇସା ଦିଅ, ମୁଁ ମୋ ଘରକୁ ଯିବି। ମୋ କାମ ସରିଲାଣି, ମଜୁରୀ ଦେଇଦିଅ, ମୁଁ ଯିବି, ଆଉ କଣ?